बर्तमान ए कौन लगेब बर्तमान ये आमर भी गैस लगिला टिके पूर्व आमर कड़ा भी बसीगला बर्तमान ए कौन टापरे ये आमर शांतनु भणजा आउ रोषे आमर बर्तमान चिकेन कषिए चिकेन टा भी धुआनी ताको बर्तमान किए धुई जीव कई ना तेल पकड़ा तेल तेल गरम हो आलूटा पकेबा आलूटा भाई दवा चिकेन सहित पड़वा आलूटा भाजवा प्याज गुड़ा काटवा प्याज कटा ये आम चिकेन प्याज अदा सब कटा रोषे हम आलू टे भाजीद आलूटा टे भाजीद ये आलूटा हो आसलानी एपटे आम टमाटर कटा हो तेल तेल ढलागला तापर कौन पड़ो हाँ बर्तमान पियाज पड़ा पियाज चाली कड़ा पकागला पियाज केते मिनट पर अदा रसुण दिज्व पियाजटा हो गलानी टे नाली कलर आसगने रसुण टे पकड़ा आमर ये रोषे चलती एपटे को पिला गुड़ा गुड़ा खाऊ बोधे ये तो आकर कौन है देखिया कौन चिकेन ना माछ हेलो ये झाड़ गला ए पकेबा अदा रसुण पेस्ट भल गुड़ी देवा पकेबा हलदी गुंड हलदी गुंड टे पकेबा जीरा गुंड टे पकेदेवा तापर पकेबा ये हला लंका लंका गुंड टे पकेबा काश्मीर लंका ना ये कौन लंका आन के जानी चिल्ली पाउडर टिके हल्का पानी देवा
ହାଲକା ପାଣି ଦେବା। ମସଲାଟା ହେଇ ଆସିଲାନି, ଏବେ ଟମାଟୋଟା ପକାଇଦେବା। ଟମାଟର ପକାଇଦେବା। ହାଲକା ଲୁଣ ଟିକେ ଦେବା। ଟମାଟୋ ଗୁଡ଼ା ମେଲ୍ଟ କରିବ। ଯାଉ 5 ମିନିଟ୍ ଖଣ୍ଡେ। এই ମସଲା ହେବା ଉପରେ ତାଠି ଉପରେ ଚିକେନଟା ପଡ଼ିବ ଆଉ। ମସଲା ହେଇଗଲା, ଏବେ ଚିକେନଟା ପକାଇବା ଆଉ। ପାଣି ଅଛି ବୋଧେ, ପାଣିଟା ନିଗାଡ଼ିଦେବା। ପଇସା ଭାଇ କେତେ ଦେଲା? ପଇସା ଦେଇନି ଗୋଟେ କିଛି। ପଇସା ଦେଇନି ଗୋଟେ। ଚିକେନଟା ପଡ଼ିବା। ପଇସା ସେ କେତେ ତା ପଚାର ସେ କାହିଁ ହଁ କରୁଛି। ଆଳୁଟା ପକାଇଦେବା, ଏକା ସହିତ ହେଇଯିବ ଆଉ। ପଇସା ସେ ଗଲା ଉଠେଇକି ଦେଇଛି ପଇସା ସେ। କ୍ୟାମେରାମ୍ୟାନ୍ କେହି ନାହିଁ ଆଉ, ନିଜେ ରୋଷେଇ କରିବ, ନିଜେ ଉଠେଇବା। ଏଇଭଳିଆ ଯଦି ସେ କରିବ ତାହେଲେ କରିବ କିଛି କହିବି। ଏକୁଟା ଖୁସିରେ କିଛି ଖାଉଛି କେହି ବୁଝୁଛନ୍ତି ମୋତେ କଥା କହୁଛି ପଇସା ଆଳୁ ଗୋଟା ଏଇ ଏବେ ହେଇଗଲାନି। ପାଞ୍ଚ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, ଟିକେ ସିଝିଯିବ, ଶୀଘ୍ର ହେବ। ଟାଇମ୍ ବହୁତ ହେଇଗଲାନି। ଦେଖିବା କେତେ ବାଟ ଗଲା, କ'ଣ ହେଇଛି କି ନାହିଁ। ଧରି ହେଉନାହିଁ ଆଉ କ'ଣ କରିବା। ଆଉ ହେବ 5 ମିନିଟ୍ ଖଣ୍ଡେ ଟାଇମ୍। ଇଏ ଗୋଟେ କେଉଁଠି ପଳେଇ ଆସିଛି ମାତି କରି। ସିଆଡ଼େ କୁଆଡ଼େ ଯାଉଛ? ଆମର ଏ ଭାଇ କ'ଣ କରୁଛନ୍ତି କେଜାଣି।
କାମଟା କରି ମୁଁ ଭାବିଲି ଇଏ ତାଙ୍କ କ'ଣ ହେଇଛି କ'ଣ ଭଲ କଥା ଦେଲା ପ୍ଲିଜ୍ ଡୋଣ୍ଟ ଡିଷ୍ଟର୍ବ ମି। ଇଆଡ଼େ କ'ଣ ଖାଉଛନ୍ତି ଖାଇସାରିନି ଆଉ କ'ଣ କରିବା। ଏଇ ମାତାଳିଆଟା ଆସିଲା କ'ଣ କେତେ ଏ ଡ୍ୟୁଟି ଯାଉନ ଖାଲି ପିଇକି ବୁଲୁଛ। ରାଗିଗଲେନି ଭାଇମାନଙ୍କୁ ଫଟୋ ଉଠେଇଦେଲି ତ ଆଉ ଦେଖିବା ରୋଷେଇଟା ଆମର କ'ଣ ହେଇଛି। ହେଇନି ଏ ଚିକେନ୍ ହେଇଗଲାନି ଆଉ କଷାଟା ହେଇଛି ଆଉ ହେଇଗଲାନି ହାଲକା ଟିକେ ପାଣି ଦେବା। ଝୋଳ ଟିକେ ରଖିବା। ଗରମ ଭାତରେ ଖିଆ ହେବ ନା ଟିକେ ଗୁଳିକି ଖାଇଲା ମାନେ ମଜା ଲାଗିବ ଟିକେ। ହାଲକା ଟିକେ ପାଣି ଦେଇଛୁ। ଏବେ ଚିକେନ୍ଟା ହେଇଗଲାନି ଏବେ ଟିକେ ଚିଲି ପାଉଡ଼ର ପକାଇବା ଚିଲି ମସଲା ସ୍ଲାଇଡ୍ ଟିକେ ପକାଇବା। ତାପରେ ପକାଇବା ଗରମ ମସଲା। ଆଜି ଟିକେ ନୂଆ ରୋଷେଇ କରୁଛି ଆଉ ଟିକେ ଡାଙ୍ଗ ମାରିଦେବା। ଇଏ ହେଇଗଲା ଏବେ ଓହ୍ଲେଇବା ଆଉ ଆମ ତରକାରୀ ହେଇଯାଇଛି। ହେଲେ ଖାଇବା ଗ୍ୟାସ୍ଟା ବନ୍ଦ କରିଦେବା। ଚିକେନ୍ଟା ବଣ୍ଟା ହେବ ତାପରେ ଖାଇବା ନା ଆଉ। ଏବେ ଚାଲିଛି ଆମର ଚିକେନ୍ ବଣ୍ଟା। ତାପରେ ବୁଢେଇ ଆଳୁଆ ପାଣି କାଟି ଦେଇଯାଏ ମୋର ଆଉ ମସଲା ଦେଇଛି ଏତେ ଡେ ଚିକେନ୍ ବଣ୍ଟା ସରିଛି ଏବେ ଚାଲ ଖାଇବା। ଭାତ ତରକାରୀ ବଢ଼ା ହେଲା ଏବେ ଖାଇବା ଆଉ ଫାଷ୍ଟ ଝୋଳ ଟିକେ ଗୋଳେଇକି ଖାଇବା। আমি বর্তমান ମୋ ସଡ଼ା ମୋ ଭଣଜା ଆଣ୍ଡ ମୁଁ ଚିକେନ୍ ଆଜି ହାଣ୍ଡି ଉଡ଼ିଯିବ ନା କ'ଣ? ହାଣ୍ଡି ପଳେଇବ ଆଜି ତରକାରୀ ମୋ ଭଣଜା ରାତି ତମେ ୟୁଟ୍ୟୁବ୍ କରିବ ବୋଲି ମଦ ଖାଇ ଭାତ ଖାଇ କ'ଣ ହଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆଜି।